ଏସ୍ଏଚ୍ଜି ମହିଳାଙ୍କ ଠାରୁ 50,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ପୁଣି ଲୁଟ୍ର ଶିକାର ହେଲେ ମହିଳା। 50,000 ଟଙ୍କା ମହିଳାଙ୍କ ଠାରୁ ଛଡ଼ାଇ ନେଲେ ତିନି ଦୁର୍ବୃତ୍ତ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରେ ଲୁଟେରା ଗ୍ୟାଙ୍ଗ ସକ୍ରିୟ ହୋଇପଡ଼ିଥିବା ବେଳେ ପୁଲିସ ଏ ଘଟଣାକୁ ଠିକ୍ ଭାବରେ ତଦନ୍ତ ନ କରୁଥିବାରୁ ବାରମ୍ବାର ଲୁଟ୍ର ଶିକାରରେ ପଡ଼ୁଛନ୍ତି ବଙ୍ଗୋମୁଣ୍ଡା ଜନସାଧାରଣ। ବେଧଡ଼କ ଭାବେ ମାତି ଚାଲିଛନ୍ତି ଲୁଟେରା ଗ୍ୟାଙ୍ଗ। ଦିନ ବେଲାରେ ବିଭିନ୍ନ ଲୋକଙ୍କ ଠାରୁ ଲୁଟ୍ କରୁଛନ୍ତି ଲୁଟେରା ଗ୍ୟାଙ୍ଗ। ଆଜି ଗୁରୁବାର ଦିନ 11:30ଟା ସମୟରେ ବଙ୍ଗୋମୁଣ୍ଡା ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ବଙ୍ଗୋମୁଣ୍ଡା ଥାନା ଗନ୍ଧରାବନ୍ଦ ଗ୍ରାମର ମା ବନଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ଅନ୍ନପୂର୍ଣ୍ଣା ପଟେଲ ଏବଂ ସମ୍ପାଦିକା ରୀତା ବାଗ 50,000 ଟଙ୍କା ଉଠାଣ କରି ଘରକୁ ଫେରୁଥିବା ବେଳେ ଆମ୍ବେଦକର ଛକ ନିକଟ ନବଦୁର୍ଗା କପଡ଼ା ଦୋକାନ ନିକଟରୁ ଏକ ବାଇକ୍ରେ ଆସି ତିନି ଜଣ ଲୁଟେରା ତାଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ଫେରାର ମାରିଥିଲେ। ତେବେ ଏ ଘଟଣାର ତଦନ୍ତ କରୁଛି ବଙ୍ଗୋମୁଣ୍ଡା ଥାନା ପୋଲିସ। Bureau report, Titlagarh news.